ରାଜ୍ୟରେ ଆଉ ଦୁଇ ଦିନ କାଳବୈଶାଖୀ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ଘଡ଼ଘଡ଼ି ବର୍ଷା ସହ ପବନ ବହିବ। 30-40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଗଜପତି, ରାୟଗଡ଼ା, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଆସନ୍ତା ଦୁଇ ଦିନ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କବିତା ସ୍ୱାଇଁ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଆଲୋଚନା ପାଇଁ ଯୋଡ଼ିଛନ୍ତି। କବିତା, ଯେମିତି ସୂଚନା ରହିଛି ଯେ କାଳବୈଶାଖୀ ବର୍ଷା ଆହୁରି ଦୁଇ ଦିନ ରାଜ୍ୟରେ ଜାରି ରହିବ, ଏବଂ ଯଦି ବର୍ଷା ହେଉଛି ତେବେ ପ୍ରକୃତରେ ଯେମିତି ଗତକାଲି ଆମେ ଦେଖିଥିଲେ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି, ତେବେ କ'ଣ ପ୍ରକୃତରେ ପାଣିପାଗ ସମ୍ପର୍କିତ ଅପଡେଟ୍ ଆସୁଛି? ନିହାତି ଭାବରେ ନିବେଦିତ, ଯଦି କହିବା ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି, ତା ସହିତ ଆଗାମୀ ଦୁଇ ଦିନ ପର୍ଯ୍ୟନ୍ତ ମଧ୍ୟ ଏହି ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ତା ଯଦି କହିବା କି ଏଇ ଯେଉଁ କାଳବୈଶାଖୀ ଜନିତ ବର୍ଷା ପଶ୍ଚିମ ଓଡ଼ିଶା ମୁହାଁ ହୋଇଥିଲା, ଏବେ ତାହା ପୂର୍ବ ଓଡ଼ିଶା ମୁହାଁ ହୋଇଛି। ତା ସହିତ ଏହାର ପ୍ରଭାବ ଦୁଇ ଦିନ ପର୍ଯ୍ୟନ୍ତ ଲାଗି ରହିବ। ବିଶେଷ କରି ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ପବନ ମଧ୍ୟ 40-50 କିଲୋମିଟର ବେଗରେ ବହିବାର ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯଦି କହିବା କି ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଆହୁରି 1-2 ଡିଗ୍ରୀ ତାପମାତ୍ରା ମଧ୍ୟ ବଢ଼ିପାରେ। ଆଉ ଗୋଟିଏ କଥା, କାଲି ଆଞ୍ଚଳିକ ପାଣିପାଗ ବିଭାଗରୁ କୁହାଯାଇଛି କି ଆରବ ସାଗରରେ ଆସନ୍ତା 14 ତାରିଖରେ ଗୋଟିଏ ଲଘୁଚାପ ସୃଷ୍ଟି ହେଉଛି, ଆଉ ତାହା 16 ତାରିଖରେ ବାତ୍ୟାର ରୂପ ନେଇପାରେ ବୋଲି ଯାହା ଆକଳନ କରାଯାଉଛି ବା ଆଶଙ୍କା କରାଯାଉଛି କହିପାରିବା। ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେଉଁପର୍ଯ୍ୟନ୍ତ ଲଘୁଚାପ ସୃଷ୍ଟି ହୋଇନାହିଁ। ଆରବ ସାଗରରେ ଯେହେତୁ ସୃଷ୍ଟି ହେବ ଯାହା ଆଶଙ୍କା କରାଯାଉଛି, ଏବଂ ମତ୍ସ୍ୟଜୀବୀମାନଙ୍କୁ ଯେଉଁ ଉପକୂଳ ସମୁଦ୍ରରେ ଯେଉଁମାନେ ଅଛନ୍ତି, ସମୁଦ୍ର ଭିତରକୁ ଯେଉଁ ମତ୍ସ୍ୟଜୀବୀମାନେ ଯାଇଛନ୍ତି, ସେମାନଙ୍କୁ ବାରଣ କରାଯାଇଛି ବା 13 ତାରିଖ ପୂର୍ବରୁ ଫେରି ଆସିବା ପାଇଁ ମଧ୍ୟ କୁହାଯାଇଛି। ଆଉ ଆମକୁ ଗୋଟିଏ ଜିନିଷ, ଯେଉଁ ଜିଲ୍ଲାପାଳମାନଙ୍କୁ SRC ସୂଚନା ଦେଇଥିଲେ କି ସତର୍କ ରହିବାର ଆବଶ୍ୟକତା ରହିଛି, କାହିଁକିନା କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି ଏବଂ ବର୍ଷାରେ ଅନେକ କ୍ଷୟକ୍ଷତି ମଧ୍ୟ ଗତକାଲି ଦେଖିବାକୁ ମିଳିଥିଲା। ଭୁବନେଶ୍ୱର କଥା କୁହନ୍ତୁ ବା କଟକରେ ବିଶେଷ କରି ତାଣ୍ଡବ ରଚିଥିଲା କାଳବୈଶାଖୀ, ବିଭିନ୍ନ କ୍ଷୟକ୍ଷତି ମଧ୍ୟ କରାଯାଇଥିଲା କ୍ଷୟକ୍ଷତି ହୋଇଥିଲା। ଯଦି କହିବା କି ଯେଉଁ ବିଶେଷ କରି ଖୋର୍ଦ୍ଧା, ପୁରୀ, କଟକ ଏବଂ ନୟାଗଡ଼ ବିଶେଷ କରି ଏହି ଜିଲ୍ଲାଗୁଡ଼ିକରେ ବିଶେଷ ପ୍ରଭାବ ପକାଇଥିଲା, ଏବଂ ଯାହା ସତର୍କ କରିଥିଲା ଆଞ୍ଚଳିକ ପାଣିପାଗ ବିଭାଗ, ତାହା ମଧ୍ୟ ଯେଉଁ କାଳବୈଶାଖୀ ଜନିତ ବର୍ଷାରେ ତାର ସୂଚନା ଦିଆଯାଇଥିଲା। ସେହିଭଳି ଆକଳନ ଯାହା କରାଯାଇଥିଲା, ତା ମଧ୍ୟ କାଳବୈଶାଖୀ ରୂପ ଯାହା ଦେଖିବାକୁ ମିଳିଥିଲା ସେ ହିଁ କାଲି ସ୍ପଷ୍ଟ ହୋଇଥିଲା, ଆଉ ବିଶେଷ କ୍ଷୟକ୍ଷତି ମଧ୍ୟ ହୋଇଥିଲା। ଆଉ ଆମକୁ ଏବେ ସତର୍କ ରହିବାର ଅଛି, ଯେହେତୁ ବାତ୍ୟାର ଆକଳନ କରୁଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ, ତାହା 14 ତାରିଖରେ ସ୍ପଷ୍ଟ ହେବ ଲଘୁଚାପ ସୃଷ୍ଟି ହେଉଛି ନା ନାହିଁ। ଯଦି ସୃଷ୍ଟି ହେଉଛି ତାହା 16 ତାରିଖରେ ଯାହା ଯେଉଁ ବାତ୍ୟାର ରୂପ ନେଉଛି ନା ନାହିଁ। ତେବେ କବିତା, ଯେମିତି ଆପଣ କହୁଥିଲେ ଯେ ବାତ୍ୟାର ଆଶଙ୍କା କରାଯାଉଛି ଯେ ଆରବ ସାଗରରେ ଯେଉଁ ବାତ୍ୟାର ରୂପ ନେବ, ଯେଉଁ କଥା ଆପଣ କହୁଥିଲେ ଯେ ପ୍ରକୃତରେ ବାତ୍ୟା କେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ, କେଉଁ ଜାଗା ଦେଇ ଯିବ, ଏନେଇ କୌଣସି ସୂଚନା ଆସୁଛି କି? ଦେଖନ୍ତୁ, ଯାହା ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଯେଉଁ ପର୍ଯ୍ୟନ୍ତ ଲଘୁଚାପ ସୃଷ୍ଟି ହୋଇନାହିଁ ତା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇପାରିବ ନାହିଁ। କେଉଁଠି ଲ୍ୟାଣ୍ଡଫଲ୍ କରିବ ବା କେଉଁଠି ସୃଷ୍ଟି ହେବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇପାରିବ ନାହିଁ। ଯେତେବେଳେ ଲଘୁଚାପ ସୃଷ୍ଟି ହୋଇସାରିବ ତାପରେ କେବେ ଅବପାତ ନେବ ଏବଂ ବାତ୍ୟା ରୂପ ନେବ କି ନାହିଁ ତାହା ସ୍ପଷ୍ଟ ହୋଇପାରିବ, ମାନେ ଅର୍ଥାତ୍ ଆମକୁ ଅପେକ୍ଷା କରିବାକୁ ପଡ଼ିବ 14 ତାରିଖ ପର୍ଯ୍ୟନ୍ତ। 14 ତାରିଖର ଯାହା ରିପୋର୍ଟ ଆସିବ ସେ ରିପୋର୍ଟ ଅନୁସାରେ ହିଁ ଜଣାପଡ଼ିବ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ବାତ୍ୟା ହେବ କି ନାହିଁ, ଆଉ କେତେ କ୍ଷୟକ୍ଷତି ହେବ।